ଆଜିଠାରୁ ରାଜ୍ୟର ସମସ୍ତ ଗଭର୍ଣ୍ଣମେଣ୍ଟ ଆୟୁଷ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପରିଧାନ କରିଛନ୍ତି। ତାହାର ପ୍ରଭାବ ମଧ୍ୟ ପୁରୀରେ ଦେଖିବାକୁ ମିଳିଛି। ପାଖାପାଖି ନିଯୁକ୍ତିକରଣର ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ ହୋଇପାରିବ ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନେ ପାଠପଢ଼ା ସରିବା ପରେ କିଭଳି ଯୁଦ୍ଧକାଳୀନ ଭିତରେ ନିଯୁକ୍ତି ପାଇପାରିବେ ସେ ନେଇକି ଆଜି ରାଜ୍ୟ ସରକାରଙ୍କ ଆଗରେ ଦାବି ରଖୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, ପୁରା ଦୃଶ୍ୟ ଦେଖୁଛନ୍ତି। ଆମେ ଅଛୁ ଆୟୁର୍ବେଦିକ କଲେଜରେ। ଏଠାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତରଫରୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ କଳା ବ୍ୟାଚ୍ ପରିଧାନ କରାଯାଇଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବୁ, ପିଲାମାନଙ୍କର ହାତର ଦୃଶ୍ୟ ଦେଖନ୍ତୁ, ପୁରାପୁରି କଳା ବ୍ୟାଚ୍ ପରିଧାନ କରାଯାଇଛି, ଯେଉଁଠି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ପ୍ରାଥମିକତା ଦେଉଛନ୍ତି। ସେଠି ପିଲାମାନଙ୍କର ଏଭଳି ଆନ୍ଦୋଳନ, ଏଭଳି ପ୍ରତିବାଦ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କର ଅସଲ ମୁଖାକୁ ପଦାରେ ପକ୍ଷ ଆମେ ଆଲୋଚନା କରିବା। କ'ଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ଆପଣଙ୍କର ରହୁଛି? 2002 ନେଇକି 2022 ଯାଏଁ ପାଖାପାଖି 2 ଡିକେଡ୍ ହେଇସାରିଲାଣି, ଗୋଟେ ବି ଆୟୁର୍ବେଦିକର ଏଏମ୍ଓ ପୋଷ୍ଟ ବାହାରୁ ନାହିଁ। ସେକେଣ୍ଡ ଥିଙ୍ଗ ଇଜ୍ ଇନଫ୍ରାଷ୍ଟ୍ରକ୍ଚର। ଆମ ଆୟୁଷର ଯେତିକି ସାରା ହସ୍ପିଟାଲ୍ସ ଅଛି, କଲେଜେସ୍ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ କିଛି ବି ପଦକ୍ଷେପ ନେଉନାହିଁ। ଥାର୍ଡଲି, ବହୁତ ସାରା କ୍ରୋନିକ୍ ଡିଜିଜେସ୍ ଯେମିତିକି ପାଇଲ୍ସ, ଫିଷ୍ଟୁଲା, ସୋରିଆସିସ୍, ବହୁତ କିଛି ଡିଜିଜେସ୍ ଯେଉଁଠି ଆଲୋପାଥି ଫେଲ୍ ହେଉଛି ସେଠି ଆୟୁର୍ବେଦିକର ବହୁତ ସାରା ନାଁ ଅଛି ଆଉ ବହୁତ ସାରା ହସ୍ପିଟାଲ ସେଇଟାକୁ ପୁରା ବି କରିଛନ୍ତି। ବଟ୍ ଗଭର୍ଣ୍ଣମେଣ୍ଟ ସେଇଟାକୁ, ଆମ ଆୟୁଷକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହିଁ। ଲୋକ କେମିତି ବିଶ୍ୱାସ କରିବେ? ତାଙ୍କ ପାଖକୁ ପହଞ୍ଚେଇଲେ ତ ସେ ଜିନିଷଟାକୁ ବିଶ୍ୱାସ କରିବେ ନା? ସେତେବେଳେ କହୁଛନ୍ତି ଆପଣମାନଙ୍କ ଯେତେବେଳେ ପାଠପଢ଼ା କ୍ଲିଅର୍ ହବ ସେତେବେଳେ ଆପଣଙ୍କୁ ନିଯୁକ୍ତି ମିଳିବା ନେଇ ଆଶଙ୍କା ରହିଛି? ଆଜ୍ଞା, ଇଚ୍ ଇୟର୍ ଆମକୁ 100 ପୋଷ୍ଟ ଦରକାର, ସେଇଟା ଆମର ମେନ୍ ଦାବି। ସ୍ୱାସ୍ଥ୍ୟ ବିଭାଗ ତତ୍ପର ଅଛି ତ ଆପଣଙ୍କ ଦାବି ଉପରେ? ଆମକୁ ତ ସେଇଟା ଲାଗୁନି, କାହିଁକିନା ଯୋଉ ହିସାବରେ କେନ୍ଦ୍ର ସରକାର ଷ୍ଟେପ୍ସ ନଉଛନ୍ତି, ଆୟୁଷ ମିନିଷ୍ଟ୍ରି ଯାହା ଷ୍ଟେପ୍ ନଉଛନ୍ତି, ସେଇ ହିସାବରେ ରାଜ୍ୟ ସରକାର ସେତିକି ତତ୍ପର ନାହାନ୍ତି ଆମ ପ୍ରତି। ଏ ଅବହେଳା କ'ଣ ପାଇଁ ଆମେ ଏଇଟା ପଚାରିବାକୁ ଚାହୁଁଛୁ। ପ୍ରତିବର୍ଷ 350 ଅଧିକ ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ କରୁଛନ୍ତି 7 କଲେଜରୁ, ମାନେ 3 ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜରୁ ଆଉ 4 ଗଭର୍ଣ୍ଣମେଣ୍ଟ ହୋମିଓପାଥିକ କଲେଜରୁ, କିନ୍ତୁ ସେଇ ହିସାବରେ ପୋଷ୍ଟିଂ ପାଇଁ ସେମାନେ କ'ଣ କରିବେ ବାହାରିଲା ପରେ? ଏଠୁ କ'ଣ କରିବେ? କହିବା କଥା ଆପଣ ପାଠ ପଢି ସାରିବା ପରେ ଯଦି ନିଯୁକ୍ତି ନ ଦିଆଯାଉଛି ଆପଣଙ୍କୁ, ଏ ପାଠ ପଢାର ମୂଲ୍ୟ କ'ଣ? ତାହେଲେ ଆମେ ଏଠି 5-6 ପାଠ ପଢିବୁ, ସେ 6 ପାଠ ପଢାର ମୂଲ୍ୟ କ'ଣ? ଆଉ ଯୋଉ ସେବା ଆମେ ଯୋଗେଇବୁ ସେ ସେବା ଆମକୁ କୋଉଠି ପୋଷ୍ଟିଂ ହେଲେ ତ ଯୋଗେଇବୁ। ତ ସେଥିପାଇଁ ଆମେ କହୁଛୁ କି ପ୍ରତିବର୍ଷ ସିଟ୍ ନିହାତି ଏମ୍ଓ ସିଟ୍ 100 କଢାଯାଉ, ତାହେଲେ ଏଇଟା ଠିକ୍ ହେବ। ଆଲୋଚନା କରିବା। ଆଜ୍ଞା, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆପଣଙ୍କ ଉପରେ ଦୃଷ୍ଟି ଦଉଛନ୍ତି ତ? ଆମକୁ ତ ଲାଗୁନି, କାହିଁକି ନ୍ୟାସନାଲ ସ୍ତରରେ ଆମେ ଯଦି ଦେଖିବା ତ ମାନେ ଆମକୁ କୁହାଯାଇଥିଲା ଗତ ବର୍ଷ ପିଏମ୍ ମୋଦି କହିଥିଲେ ଯେ ଆୟୁଷ ଆଉ ମାନେ ଆୟୁଷ ଡକ୍ଟର୍ସ ଆଉ ଏଲୋପାଥି ଡକ୍ଟର୍ସକୁ ଇକ୍ୱାଲ ପେ ସ୍କେଲ୍ କରାଯାଇଥିଲା। ଇଭେନ୍ ଆଇଟିଆର୍ ଜାମନଗରକୁ ବି ଗ୍ଲୋବାଲ ସେଣ୍ଟର କରାଯାଇଥିଲା WHO ତରଫରୁ। ତ ନ୍ୟାସନାଲ ଲେଭେଲରେ ଯଦି ଏସବୁ ହେଇପାରୁଛି ତ ଆମ ଷ୍ଟେଟ୍ ଲେଭେଲରେ କାହିଁକି ଏସବୁ ପ୍ରତି ଦୃଷ୍ଟି କରୁନାହାନ୍ତି? ମେନ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେସବୁକୁ ଏତେ ଧ୍ୟାନ ରଖୁନାହାନ୍ତି। ଆମେ ଏଠି ଆଜି ଏକତ୍ରିତ ହେଇଛୁ ଯେ ମାନେ ଆମର ଦାବି ଏଇଟା ଯେ ପୋଷ୍ଟ ବାହାର କରାଯାଉ। ଆମେ ଯେତେ ସଂଖ୍ୟାରେ ବାହାରୁଛୁ ଆମ ପାଇଁ ପୋଷ୍ଟ ବାହାର କରିଲେ ଆମେ ପଢ଼ୁଛୁ ହିଁ, ସେଥିପାଇଁ ଯେ ଆମେ ଲୋକଙ୍କର ସେବା କରିବୁ। ଆୟୁଷ ଗଭର୍ଣ୍ଣମେଣ୍ଟ ଆୟୁଷ କଲେଜ ମାନଙ୍କର ସମସ୍ତ କଲେଜରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ମିଳିଛନ୍ତି, ରୋଗୀ ସେବା ବ୍ୟାହତ ହଉନି ତ? ନା, ଜମା ହଉନି। ଆମେ ସରକାରଙ୍କୁ ଖାଲି ମାନେ ଏଇଟା କହିବାକୁ ଚାହୁଁଛୁ ଯେ ରୋଗୀ ସେବା ତା ବାଟରେ ହଉଛି, ସବୁ ଜିନିଷ ତା କାମ, ସବୁ ଜିନିଷ ଭଲ ଭାବରେ ହଉଛି, କିନ୍ତୁ ଏ ନିଯୁକ୍ତିକୁ ମାନେ ଦିଅନ୍ତୁ ସେମାନେ। କିଛି ବଏଜ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ନିହାତି ଭାବରେ ସରକାର କୋଉଠି ନା କୋଉଠି ଏମାନଙ୍କୁ ଅଣଦେଖା କରିବାର ସିଧାସଳଖ ଅଭିଯୋଗ ଆସୁଛି। କଳା ବ୍ୟାଚ୍ ପିନ୍ଧିକି ଆଜିଠୁ ଆରମ୍ଭ ହୋଇଛି, ଏ ମୁଭମେଣ୍ଟ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯେତେ ଦିନ ଯାଏ ଆମ କଥା ରାଜ୍ୟ ସରକାର ନ ଶୁଣିଛନ୍ତି, ଆମ ପ୍ରତି ବୈମନ୍ତ୍ରୀ ମନୋଭାବ ପୋଷଣ କରିଛନ୍ତି, ଅନ୍ଧମୁଖ ବଦିର ସାଜିଛନ୍ତି, ସେତେ ଦିନ ଯାଏ ଆମେ ଏ ପ୍ରତିବାଦ ଚାଲି ରଖିବୁ। ସେମାନେ କ'ଣ ତାଙ୍କର ମୃତ ଆମେ ବୁଝିପାରୁନୁ ଯେ ପ୍ରଧାନମନ୍ତ୍ରୀ ଆୟୁଷ ଡିପାର୍ଟମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି, ଆୟୁର୍ବେଦିକ ହୋମିଓପାଥିକୁ ଗୁରୁତ୍ୱ ଦିଆଯାଉଛି, ଅନେକ ଚିକିତ୍ସା ପ୍ରଣାଳୀ ମଧ୍ୟ ଏଠାରେ କରାଯାଉଛି, କିନ୍ତୁ ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରିବା ଏହା ଆପଣଙ୍କ ଉପରେ ତ ଭାରି ପଡୁଛି। ଆଜ୍ଞା ମ୍ୟାମ୍, ସୁନିଶ୍ଚିତ ଯେହେତୁ ରିସେଣ୍ଟ ଆୟୁଷ ମିନିଷ୍ଟର ଗାଇଡ଼ଲାଇନ ନ୍ୟାସନାଲ ଆୟୁଷ ମିଶନ ଯୋଉ ଅଛି ତାଙ୍କ ଗ୍ୟାଜେଟ୍ ଅନୁସାରେ ପ୍ରତି 5,000 ଲୋକରେ ଗୋଟେ ଡିସ୍ପେନ୍ସରୀ ଗୋଟେ ଏମ୍ଓ ରହିବା କଥା। ବର୍ତ୍ତମାନ ଆମର ଟୋଟାଲି ହୋମିଓପାଥି ଆୟୁର୍ବେଦିକ ମିଶିକି 1181 ପୋଷ୍ଟ ଅଛି। ଆମେ ତ ପବ୍ଲିକ ପାଇଁ ରିଚ୍ କରିପାରୁନୁ, ପବ୍ଲିକ ଡିମାଣ୍ଡ ପୂରଣ କେମିତି କରିବୁ? ପବ୍ଲିକ ଡିମାଣ୍ଡ କରିବେ ବି କେମିତି? ଆମକୁ ଜାଣିପାରୁନାହାନ୍ତି ପବ୍ଲିକ। ଯେଉଁଟା ଆମର ସଚିବ କହିଲେ ୱି ନଟ୍ କ୍ରିଏଟ୍ ପୋଷ୍ଟ ଡିପେଣ୍ଡିଂ ଅପନ୍ ଗ୍ରାଜୁଏସନ୍, ୱି କ୍ରିଏଟ୍ ପୋଷ୍ଟ ଡିପେଣ୍ଡିଂ ଅନ୍ ପବ୍ଲିକ ଡିମାଣ୍ଡ। ପବ୍ଲିକ ଜାଣିବେ କେମିତି ଆମେ ଅଛୁ ବୋଲି, ଆମେ ପବ୍ଲିକ ପାଖରେ ପହଞ୍ଚିବା ଦରକାର। ଆମେ ବର୍ତ୍ତମାନ 370,000, 4,00,000 ଲୋକ ପାଖରେ ଗୋଟେ ଡାକ୍ତର, ସେ ପହଞ୍ଚିବ କେମିତି?
जदि दाबी पूरण न करा जाए जदि नियुक्ति प्रक्रिया को सरकार खूब शीघ्र त्वरान्वित न करती स्वास्थ्य सचिव कथा कहतु स्वास्थ्य विभाग कथा कहतु आगामी पदक्षेप कौन रही है ये जो आप लिखिंट पूरा अनुवार्ड्स आज आरंभ है कला ब्याज परिधान ये कत दिन पर्यटन चलो सर देखो आम तो मानते डाक्टरी प्रोफेसनाल आम डॉक्टर्स आम एम कर पब्लिक को कि क्या किसी हेम्पर है भाया आम शांतिपूर्ण उपाय करें सार समस्त पाखे पहुंचे चेस्टा करूँ आम ब्लैक बैज आज पिंधु आज आमको जी देखु से किसी तो जानू आम कौ जिन विरोध करुच्छ आम एमती नहीं कि आम कह रही क्षति करें किसी मागुचु आम लोक सेवा प्रोवाइड करने किसी सरकार कठू डिमांड करुच्छू से किसी भूल न सर आम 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 भाविचु जी आज्ञा आम हक मागुचु आम सर 5.5 वर्ष कोर्स पढ़ु कहीं लोक सेवा करने को तो आमको जब बेसिक फैसिलिटीज दिया हाँ जब बेसिक फैसिलिटीज न पाइले गोटे डॉक्टर केमी प्रोवाइड कर तार सर्विस आज समस्त आई गवर्नमेंट आई कॉलेज आपने कला बैच पिंधि सरकार खबर रही सरकार देखुए कौन आशा रही जदि सरकार दावी पत्र पूरण न करेंगे आप जो निर्दिष्ट किसी डिमांड रही अल्प किसी डिमांड रही आपकी पूरण न करेंगे नेक्स्ट स्टेप कौन रही है सर आम सेमती किसी तो भावन आगे किसी आम ये आंदोलन कंटिन्यू रही है सर आम ब्लैक बैच सब दिन जेदिन सरकार आम कथा न शुणी ब्लैक बैज पिंधे चेस्टा करे बड़ प्रतिक्रिया आप शुणुते राज्यर जो समस्त गवर्नमेंट आयुष कलेज अच्छी डाक्तरी पाठ पढ़ा छात्र छात्री मान सरकार को सीधा साल चेतावनी देते जदि खूब शीघ्र राज्य सरकार और स्वास्थ्य विभाग एम गुरुत्व न दिखती निजुक्ति प्रक्रिया को खूब शीघ्र त्वरान्वित न करती तेब एम शांतिपूर्ण भाव में एम आंदोलन एम विक्षोभ को आहरी आगे ने आग्रसर करेंगे और कंटिन्यू युद्ध कालन भितर राज्य सरकार तुरंत एम डिमांड को दाबीपत्र को फुलफिल करूँ जहाँ फल छात्र छात्री मैंने उकृत हो पारे पूरी गोपबंधु आयुर्वेदिक कलेज परिसर भिडियो जर्नलीस्ट गणेश दास आलोकाशुतोष अर्गस न्यूज।